दादा दादा कबाड़ खोलो कबाड़ खोलो। किस कथा कह 300 टଙ୍କା ଦରକାର ଥିଲା 2 ଦିନ ପରେ ଫେର ଦେ ଦିଅ ଟିକେ ନା ଅର୍ଜେଣ୍ଟ ଦରକାର ଅଛି ଆଉ ଦିଅ। 300 ଟଙ୍କା 10 କୋଟି ଟଙ୍କା କଥା କହ। ପ୍ରୟାଗରାଜର କୁମ୍ଭ ମେଳା ଚାଲିଛି ଯଦି ଲୋକ ଟଙ୍କେ ଟଙ୍କେ କରିକି ଦେବେ 10 କୋଟି ଟଙ୍କା ହେଇଯିବ ଆମେ ତ ମାଲା ମାଲ ହେଇଯିବା। 10 କୋଟି दादा मु गन्या वाइनी तुम गन्या वाइनी एकदम तोरा A few moments later. का ये है राग मुकुट सनातन गाँव का कण कण में